ଗପଟିଏ ଜହ୍ନମାମୁଁ ପୃଷ୍ଠାରୁ ଗପର ନାଁ ଦର୍ପଣବାଲା ରୂପମ୍। ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପି ଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରୁ ସଇଁ ସଇଁ ପବନ ଭାସି ଆସୁଥାଏ। ଘଡ଼ଘଡ଼ି ଓ ଶ୍ୱାନ ଶପଥଙ୍କ ରଡ଼ି ସହିତ ମଝି ମଝିରେ ଅଶରୀରମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମଧ୍ୟ ବିଚଳିତ ବୋଧ ନକରି ପୁନର୍ବାର ସେ ପ୍ରାଚୀନ ବୃକ୍ଷ ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଉକ୍ତ ଶବଟିକୁ ଉତାରି ଆଣିଲେ। ତେବେ ସେ ତାକୁ ନିଜ କାନ୍ଧରେ ପକାଇ ସେହି ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ୍, ମୋର ମନେ ହୁଏ ତୁମେ ତୁମର ଧନ ଦୌଲତ ଓ କୀର୍ତ୍ତି ଯଶରେ ସନ୍ତୁଷ୍ଟ ନୁହେଁ। କେଉଁ କାର୍ଯ୍ୟ ସିଦ୍ଧି କରିବା ପାଇଁ ତୁମେ ଏ ଅର୍ଦ୍ଧରାତ୍ରି ସମୟରେ ଏହି ଶୂନଶାନ ଶ୍ମଶାନ ଭୂମିରେ ଏତେ କଷ୍ଟ କରୁଛ? କିନ୍ତୁ ମୁଁ କହୁଛି, ତୁମେ ଅଧିକ ଧନ ଐଶ୍ୱର୍ଯ୍ୟ ବା ଯଶ ପାଇଲେ ମଧ୍ୟ କେବେ ବି ସନ୍ତୁଷ୍ଟ ହୋଇପାରିବ ନାହିଁ। ମଣିଷ ବଡ଼ ବିଚିତ୍ର ଜୀବ, ନିଜ ପାଖରେ ଯାହା ଥାଏ ବା ଯାହା ପାଏ ସେଥିରେ ସେ ଆଦୌ ସନ୍ତୁଷ୍ଟ ହୋଇପାରେ ନାହିଁ, ଅଧିକ ଅଧିକ ଚାହେଁ ଓ ଜୀବନଟି କଷ୍ଟରେ ବିତାଏ। ଏ ବିଷୟରେ ମୁଁ ତୁମକୁ ଗଳ୍ପଟିଏ କହୁଛି, ମନ ଦେଇ ସେ ଗଳ୍ପଟି ଶୁଣ, ଶୁଣିଲେ ତୁମର ଶ୍ରମଭାର ଲାଘବ ମନେ ହେବ। ଏହାପରେ ବେତାଳ ଗପି ଚାଲିଲା। ଧବଳପୁରୀରେ ଦୟାରାମ ନାମକ ଜଣେ ବ୍ୟକ୍ତି ଥାଆନ୍ତି। ସେ ଅତିଥି ସତ୍କାର ଯୋଗୁଁ ବହୁତ ବିଖ୍ୟାତ ଥିଲେ, ସେଥିପାଇଁ ଲୋକେ ତାଙ୍କୁ ଅତିପ୍ରିୟ ଦୟାରାମ ବୋଲି ନାମ ଦେଇଥାନ୍ତି। ରୂପମ ନାମକ ଜଣେ ବ୍ୟକ୍ତି ଦୟାରାମଙ୍କର ପଡ଼ୋଶୀ ଥିଲେ। ସେ ମଧ୍ୟ ଦୟାରାମଙ୍କ ପରି ନାମଯଶ ପାଇବାକୁ ଚାହିଁଲେ, ତେଣୁ ସେ ଅତିଥି ସତ୍କାର ପାଇଁ ବହୁତ ଖର୍ଚ୍ଚ କଲେ, କିନ୍ତୁ ତାଙ୍କୁ କୌଣସି ଖ୍ୟାତି ମିଳିଲା ନାହିଁ। ଦିନେ ରୂପମ ଘରକୁ ଜଣେ ସାଧୁ ଆସିଲେ। ସେ ଲାଗିପଡ଼ି ସେ ସାଧୁଙ୍କର ଖୁବ୍ ଚର୍ଚ୍ଚା କଲେ ଏବଂ ଶେଷରେ ତାଙ୍କୁ ସେ କହିଲେ, ମହାଶୟ, ମୋର ଇଚ୍ଛା ଦୟାରାମଙ୍କ ପରି ମୋର ଯଶ କୀର୍ତ୍ତି ମଧ୍ୟ ଚାରିଆଡ଼େ ବ୍ୟାପି ଯାଆନ୍ତା। ମୁଁ ସର୍ବଦା ଅତିଥିମାନଙ୍କର ଚର୍ଚ୍ଚା କଲେ ମଧ୍ୟ ମୋର ନାମଯଶ ଦୟାରାମଙ୍କ ପରି କାହିଁକି ହେଉନାହିଁ? ରୂପମ କଥା ଶୁଣି ସାଧୁ ଅଳ୍ପ ହସି କହିଲେ, ଦେଖ ରୂପମ, ତୁମ ନାମଯଶ ପାଇଁ ଆଦୌ ଚିନ୍ତା କର ନାହିଁ, ଯେତିକି ପାରିବ ଲୋକଙ୍କୁ ସାହାଯ୍ୟ କର, ସେଥିରୁ ସନ୍ତୋଷ ପାଇବ। ରୂପମ ସାଧୁଙ୍କ କଥା ମୋତେ ଭଲ ଲାଗିଲା ନାହିଁ। ସେ କହିଲେ, ଆପଣଙ୍କ ପରି ସାଧୁମାନେ କେବଳ ନିଷ୍କାମ କର୍ମ ହିଁ କରିପାରିବେ, ମୋ ପରି ସାଧାରଣ ମଣିଷ ପାଇଁ କ'ଣ ତାହା ସମ୍ଭବ? ପ୍ରତ୍ୟେକ ବ୍ୟକ୍ତି ଚାହେଁ ସିଏ ଜଣେ ଅସାଧାରଣ ମଣିଷ ହେବ, ସମସ୍ତେ ତାର ପ୍ରଶଂସା କରିବେ। ଯଶପ୍ରାପ୍ତ ନ ହେବାରୁ ମୁଁ ଭଲ କାମ କରିବା ପାଇଁ କୌଣସି ଉତ୍ସାହ ପାଉନାହିଁ। ଆପଣ ଏପରି କିଛି କରିଦିଅନ୍ତୁ ଯେ ଅତିଥି ସତ୍କାର କରିବା ପାଇଁ ଯେପରି ମୋର ମନ କେବେ ବି ଦବି ନଯାଏ। ସାଧୁ ଅଳ୍ପ କିଛି ଭାବିବା ପରେ ରୂପମଙ୍କୁ ଗୋଟିଏ ମାୟା ଦର୍ପଣ ଦେଇ କହିଲେ, ତୁମ ଘରର ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠଟିରେ ଏଇଟି ରଖିବ, ଏଥିରେ କୁରୂପ ଥିବା ଲୋକର ରୂପ ସୁନ୍ଦର ଦିଶିବ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ରୂପକୁ ଅଧିକ ସୁନ୍ଦର ଭାବରେ ଦେଖିଲେ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମର ମଧ୍ୟ ପ୍ରଶଂସା କରିବେ, କ୍ରମେ ତୁମର ଯଶ ବ୍ୟାପିଯିବ। ଏତିକି କହି ସାଧୁ ସେଠାରୁ ଚାଲିଗଲେ। ସେହିଦିନଠାରୁ ଅତିଥିଙ୍କ ସଂଖ୍ୟା ଜୋରରେ ବଢ଼ିବାରେ ଲାଗିଲା। ସମସ୍ତେ ନିଜ ନିଜର ସୁନ୍ଦର ଚେହେରା ଦେଖି ବାହାରେ ସେ ବିଷୟରେ ଖୁବ୍ ଆଲୋଚନା କଲେ। କିଛିଦିନ ମଧ୍ୟରେ ସମସ୍ତେ ରୂପମଙ୍କ ନାମ ଦେଲେ ଦର୍ପଣବାଲା ରୂପମ। ଗ୍ରାମର ଜମିଦାର ଏହି ମାୟା ଦର୍ପଣ ବିଷୟରେ ଶୁଣି ଦିନେ ରୂପମଙ୍କୁ ନିମନ୍ତ୍ରଣ କରି କହିଲେ ଯେ ଯେପରି ଦର୍ପଣଟିକୁ ଧରି ଆସନ୍ତି। ରୂପମ ସେହି ଦର୍ପଣଟି ଧରି ଜମିଦାରଙ୍କ ପାଖରେ ପହଞ୍ଚିଲେ। ସେହି ଦର୍ପଣଟିରେ ନିଜ ଚେହେରା ଦେଖି ଜମିଦାର କହିଲେ, ଏଥିରେ ତ ମୋ ଚେହେରା ଅସୁନ୍ଦର ଦିଶୁଛି, ଏପରି କାହିଁକି ହେଲା? ତାପରେ ଜମିଦାର ସମସ୍ତ କର୍ମଚାରୀଙ୍କୁ ସେଥିରେ ନିଜର ମୁହଁ ଦେଖିବା ପାଇଁ କହିଲେ ଏବଂ ସେହି ଏକମତ ହିଁ ଦେଲେ ସମସ୍ତେ। ଜମିଦାର ରାଗିଯାଇ କହିଲେ, ଭୁଲ କଥା ପ୍ରଚାର କରି ଯଶ ଅର୍ଜନ କରିବାକୁ ଚାହୁଁଛ? ତାପରେ ଦର୍ପଣଟିକୁ ସେ ଭୂଇଁରେ କଚାଡ଼ି ଦେଲେ। ଆଶ୍ଚର୍ଯ୍ୟର କଥା, ଦର୍ପଣ ଭାଙ୍ଗିଲା ନାହିଁ। ରୂପମ ମନ ଦୁଃଖରେ ଦର୍ପଣଟିକୁ ଧରି ନିଜ ଘରକୁ ଲେଉଟି ଆସିଲେ।
ଏସବୁ କଥା ଶୁଣି ରୂପମଙ୍କର କେତେକ ବନ୍ଧୁ ତାଙ୍କ ଘରକୁ ଆସି ଦର୍ପଣରେ ମୁହଁ ଦେଖିଲେ, କିନ୍ତୁ ପୂର୍ବପରି ତାହା ଆହୁରି ସୁନ୍ଦର ପ୍ରତିବିମ୍ବ ଦେଖାଇଲା। ଜମିଦାର ଏକଥା ଶୁଣିଲେ, କ'ଣ ହେଲା କି ଦର୍ପଣ ରୂପମଙ୍କର ଘର ଠାରୁ ଭିନ୍ନ ସ୍ଥାନକୁ ନେଲେ ଚେହେରା ଖରାପ ଦେଖାଯାଏ, କେବଳ ରୂପମଙ୍କର ଘରେ ହିଁ ସୁନ୍ଦର ଦେଖାଯାଏ। ପ୍ରତ୍ୟେକ ମଣିଷ ଚେହେରାରେ କିଛିଟା ଭଲ ଓ କିଛିଟା ମନ୍ଦ ଥାଏ। ଦର୍ପଣରେ ଭଲ ଅଂଶ ଗୁଡ଼ିକ ବେଶୀ ଦେଖାଯାଏ, ମନ୍ଦ ଅଂଶ ଗୁଡ଼ିକ ଆଦୌ ଦେଖାଯାଏ ନାହିଁ। ଏ କଥା ଶୁଣି ଜମିଦାର ରୂପମଙ୍କ ଘରକୁ ଆସିଲେ, ଦେଖିଲେ ଦର୍ପଣରେ ତାଙ୍କର ପ୍ରତିବିମ୍ବ ଅତ୍ୟନ୍ତ ସୁନ୍ଦର। ସେ ଚିତ୍ରକାରକୁ ତତ୍କ୍ଷଣାତ୍ ଡକାଇ ଦର୍ପଣରେ ଦିଶୁଥିବା ମୁହଁରେ ଚିତ୍ର କରାଇ ନେଲେ। ନିଜେ ଖୁବ୍ ଖୁସି ହୋଇ ରୂପମଙ୍କୁ ମଧ୍ୟ କିଛି ଧନ ଦେଲେ। ରୂପମ ପୂର୍ବପରି ଅତିଥି ଚର୍ଚ୍ଚା କରୁଥାନ୍ତି, କିନ୍ତୁ ଲୋକ ସଂଖ୍ୟା ଏତେ ବଢ଼ିଗଲେ ଯେ ଅତିଥିଙ୍କୁ ଭଲ ଭାବେ ଚର୍ଚ୍ଚା କରିବା ଆଉ ତାଙ୍କ ଶକ୍ତି ରହିଲା ନାହିଁ। ଅତିଥି ଚର୍ଚ୍ଚା ନକଲେ ମଧ୍ୟ ମାୟା ଦର୍ପଣ ଯୋଗୁଁ ଲୋକେ ଆସୁଥାନ୍ତି। ଥରେ ସେ ଭାବିଲେ ତାଙ୍କ ବିଷୟରେ ଲୋକେ କ'ଣ ସବୁ ଚିନ୍ତା କରୁଛନ୍ତି ତାହା ଜାଣିବା କଥା, ତେଣୁ ସେ ତାଙ୍କ ଘରର ଦାୟିତ୍ୱ ପତ୍ନୀଙ୍କ ଉପରେ ଛାଡ଼ିଦେଇ ନିଜେ ରାଜଧାନୀ ଅଭିମୁଖେ ଚାଲିଗଲେ। ରାଜଧାନୀରେ ପହଞ୍ଚିବା ପରେ କେହି ତାଙ୍କୁ ପଚାରିଲେ, ଆଚ୍ଛା ତୁମେ ଧବଳପୁରରୁ ଆସିଛ ତ ଭାଇ, ମୋତେ ଟିକିଏ ସେ ଦର୍ପଣବାଲା ରୂପମଙ୍କ ବିଷୟରେ କିଛି କୁହ ତ, ତୁମେ ନିଶ୍ଚୟ ତାଙ୍କୁ ଜାଣିଥିବ। ଏ କଥା ଶୁଣି ରୂପମ ଖୁସି ହେଲେ। ନିଜର ପରିଚୟ ନ ଦେଇ ସେ କହିଲେ, ଧବଳପୁର ନାମ ସହିତ ରୂପମଙ୍କର ନାମ ଏତେ ମାତ୍ରାରେ ଜଡ଼ିତ ଯେ ମୁଁ ବା କିପରି ତାଙ୍କୁ ନ ଜାଣିବି। ରୂପମଙ୍କ ବିଷୟରେ ଅଧିକ ଜାଣିବାକୁ ସେହି ବ୍ୟକ୍ତିଟି ରୂପମଙ୍କ ନିଜ ଘରକୁ ନିମନ୍ତ୍ରଣ କଲେ। ରୂପମ ସେଠାରେ ପହଞ୍ଚି ଦେଖିଲେ ତାଙ୍କ ଘରେ ଦୟାରାମଙ୍କର ଚିତ୍ର ଅଛି। ସେ ଆଶ୍ଚର୍ଯ୍ୟ ହେବାର ଅଭିନୟ କରି ପଚାରିଲେ, ଏ ବ୍ୟକ୍ତି ଜଣଙ୍କ କିଏ, ଏହାଙ୍କ ଚିତ୍ର କିପରି ଆପଣଙ୍କ ଘରେ? ଉକ୍ତ ବ୍ୟକ୍ତି କହିଲେ, ଆଶ୍ଚର୍ଯ୍ୟ କଥା, ତୁମେ ଏହାଙ୍କୁ ଜାଣ ନାହିଁ? ଏହି ମହାପୁରୁଷ ତ ତୁମର ଗ୍ରାମର ଲୋକ, ଦର୍ପଣବାଲା ରୂପମଙ୍କ ଘର ପାଖରେ ଏହାଙ୍କ ଘର, ଆତିଥି ସତ୍କାର ଶବ୍ଦ ସହ ଏହାଙ୍କ ନାମ ବେଶ୍ ଜଡ଼ିତ। ଏହାଙ୍କ ଆତିଥ୍ୟ କଥା ଶୁଣି ଦିନେ ରାଜା ଏହାଙ୍କୁ ଦରବାରକୁ ଡାକି ସମ୍ମାନିତ କରିଥିଲେ। ରାଜା ତାଙ୍କୁ ତାଙ୍କରି ଅତିଥି ସତ୍କାର ପାଇଁ ପୁରସ୍କାର ଦେଇଛନ୍ତି ଓ କିଛି ଧନ ମଧ୍ୟ ଦେଇଛନ୍ତି, ଯଦ୍ୱାରା ଅତିଥି ସତ୍କାର କରିବାରେ ତାଙ୍କୁ ଯଥେଷ୍ଟ ସୁବିଧା ହେବ। ଲୋକେ ତାଙ୍କୁ କୁହନ୍ତି ଅତିଥି ପରାୟଣ ଦୟାରାମ। ତାଙ୍କର ଚିତ୍ରପଟ ବହୁ ଲୋକଙ୍କ ଘରେ ତୁମେ ଦେଖିବାକୁ ପାଇବ। ଏତିକି ଶୁଣି ସେ ନିରାଶ ହୋଇ ପୁଣି ନିଜ ଗ୍ରାମକୁ ଫେରିଲେ। ରାସ୍ତାରେ ପୂର୍ବୋକ୍ତ ସାଧୁଙ୍କ ସହିତ ତାଙ୍କର ଦେଖା ହେଲା। ସାଧୁ କହିଲେ, କ'ଣ ହେଲା? ଲୋକେ ତୁମର ଦର୍ପଣବାଲା ରୂପମ ବୋଲି ଜାଣୁଛନ୍ତି କହୁଛନ୍ତି, ପୁଣି ଏ ଉଦାସ କାହିଁକି? ରୂପମ କହିଲେ, ସାଧୁଜୀ, ମୁଁ ଆପଣଙ୍କୁ ମୋ ବ୍ୟଥା ବିଷୟରେ କହିପାରୁନାହିଁ। ମୁଁ ମୋ ନିଜ ବିଷୟରେ ଶୁଣିବାକୁ ରାଜଧାନୀ ଆସିଲି। ଦୟାରାମ ଯେଉଁ ଯଶ ଓ ସମ୍ମାନ ପାଇଛନ୍ତି ମୁଁ ତାହା ପାଇପାରିଲି ନାହିଁ। ସବୁକିଛି ଦେଖି ଜାଣି ମୋ ମନ ବଡ଼ କଷ୍ଟ ହେଲା। ଏବେ ଆପଣଙ୍କ ଦର୍ପଣ ଆପଣ ଫେରାଇ ନିଅନ୍ତୁ। ତାପରେ ରୂପମ ସେ ଦର୍ପଣଟିକୁ ସାଧୁଙ୍କୁ ଫେରାଇ ଦେଲେ। ଏହି କଥା ଶୁଣାଇବା ପରେ ବେତାଳ କହିଲା, ରାଜନ, ଦର୍ପଣବାଲା ରୂପମଙ୍କ କଥା ତୁମକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁନାହିଁ? ସାରା ଦେଶରେ ତାଙ୍କର ନାମ ସମସ୍ତେ ଜାଣିଥିଲେ, ହେଲେ ତାଙ୍କ ମନରେ ଏତେ ଅସନ୍ତୁଷ୍ଟ କ'ଣ ପାଇଁ? ସେ ସାଧୁଙ୍କ ତାଙ୍କ ମାୟା ଦର୍ପଣଟିକୁ ଫେରାଇ ଦେଲେ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଜାଣି ତୁମେ ଯଦି ନୀରବ ରହିବ ତେବେ ତୁମ ଶିର ସ୍କନ୍ଧଚ୍ୟୁତ ହେବ। ଏ କଥା ଶୁଣି ରାଜା ବିକ୍ରମାଦିତ୍ୟ ତୁରନ୍ତ ଉତ୍ତର ଦେବାକୁ ଯାଇ କହିଲେ, ରୂପମ ରାଜଧାନୀସ୍ଥ ସେହି ବ୍ୟକ୍ତିଙ୍କ ପାଖରୁ ଏହି ତଥ୍ୟ ବିଷୟରେ ଜାଣିଲେ ଯେ ତାଙ୍କ ଘରକୁ ଆସୁଥିବା ଲୋକମାନେ ଦର୍ପଣ ପାଇଁ ତାଙ୍କ ଘରକୁ ଆସୁଛନ୍ତି, ମାତ୍ର ତାଙ୍କ ପାଇଁ ନୁହେଁ। ତେଣୁ ଏଥିରୁ ତାଙ୍କୁ ଯେଉଁ ଯଶ ମିଳିଲା ତାହା ଦର୍ପଣର, ତାଙ୍କର ନୁହେଁ। ତା ଛଡ଼ା ସେ ଦର୍ପଣଟି ମଧ୍ୟ ପୁଣି ଅନ୍ୟ ଜଣଙ୍କ ଦୟାରୁ ମିଳିଛି। ଅତିଥିପରାୟଣ ଦୟାରାମଙ୍କ କଥା ଭିନ୍ନ, ତାଙ୍କ ଯଶକୀର୍ତ୍ତି ତାଙ୍କ ନିଜ କର୍ମର ଫଳ। ଏହି କଥା ଜାଣିବା ପରେ ସେ ବୁଝିଲେ କି ସେ କେବେ ବି ଦୟାରାମଙ୍କ ପରି କୀର୍ତ୍ତି ଅର୍ଜନ କରିପାରିବେ ନାହିଁ। କେବଳ ସେଇଥିଯୋଗୁଁ ସେ ଅସନ୍ତୁଷ୍ଟ ହୋଇ ସେହି ମାୟାଦର୍ପଣଟିକୁ ସାଧୁଙ୍କୁ ଫେରାଇ ଦେଲେ। ଏତିକି କହି ବିକ୍ରମ ନୀରବ ରହିଲେ। ରାଜାଙ୍କ ମୌନ ଭଙ୍ଗ ହୁଅନ୍ତେ ଶବ ସହିତ ବେତାଳ ପୁଣି ଯାଇ ପୂର୍ବୋକ୍ତ ଗଛରେ ଝୁଲି ପଡ଼ିଲା।